ଆବଶ୍ୟକତା ହିଁ ଆବିଷ୍କାରର ମା ବୋଲି ମୁଁ ଆଜି ବୁଝିପାରିଲି। କ'ଣ ଆପଣମାନେ ବୁଝିପାରୁନାହାନ୍ତି ତ? ତାହେଲେ ଶୁଣନ୍ତୁ। ସ୍ୱାମୀ ମାର୍କେଟରୁ ଚିଙ୍ଗୁଡ଼ି ଆଣି ତାକୁ ଭଲସେ ବଛାବଛି କରି ଧୋଇ ଧାଇ ମୋ ହାତରେ ଧରି ଦେଇ କହିଲେ, ଆଜି ଭଲ ଚିଙ୍ଗୁଡ଼ି ମସଲାଟିଏ ପ୍ରସ୍ତୁତ କର। କିନ୍ତୁ ମୋର ତ ଆଜି ଚିଙ୍ଗୁଡ଼ି ବେସର ଖାଇବାକୁ ଇଚ୍ଛା ଥିଲା। ଦୁଇ ଜଣଙ୍କ ପସନ୍ଦକୁ ଆଖି ଆଗରେ ରଖି ମୁଁ ଆଜି ପ୍ରଥମ ଥର ପାଇଁ ବନେଇ ଦେଇଥିଲି ଚିଙ୍ଗୁଡ଼ି ମସଲା ବେସର। ପ୍ରଥମେ ଆଳୁ ଛାଣି ଚିଙ୍ଗୁଡ଼ିକୁ ଭଲ ଭାବରେ କଡ଼ା କରି ଭାଜି ରଖିଦେଲା ପରେ ପିଆଜ ଓ ଅଦା ରସୁଣ ପେଷ୍ଟ ଦେଇ ମସଲା ଭଲସେ କଷେଇ ଦେଇଥିଲି। ତାପରେ ସେଥିରେ ଆଳୁ ପକାଇ 10 ମିନିଟ୍ କଷେଇ ଦେଲା ପରେ ସେଥିରେ ଦେଇଥିଲି ବେସର ପାଣି। 10 ମିନିଟ୍ ପରେ ବେସର ପାଣି ଫୁଟିଯିବାରୁ ସେଥିରେ ପକାଇ ଦେଇଥିଲି ଚିଙ୍ଗୁଡ଼ି ଆଉ ଗୋଟେ ବଡ଼ ଆମ୍ବୁଲ। ଆଉ ତାପରେ ପ୍ରସ୍ତୁତ ହୋଇଯାଇଥିଲା ଆମର ଚିଙ୍ଗୁଡ଼ି ମସଲା ବେସର, ଯେଉଁଟାକି ଜୀବନରେ ପ୍ରଥମ ଥର ଥିଲା। ଆଉ ଆଜି ନିଜ ଆବଶ୍ୟକତା ହେତୁ ମୁଁ ଏଇ ଜିନିଷଟିକୁ ଆବିଷ୍କାର କରିପାରିଥିଲି। ତାପରେ ସାଲାଡ଼ କାଟି ସୁନ୍ଦର ସୁସଜ୍ଜିତ ଥାଳିକୁ ନେଇ ସ୍ୱାମୀଙ୍କ ଆଗରେ ଧରିଦେଲି। ଆଉ ସ୍ୱାମୀ ଖାଇ କହିଲେ, ଚିଙ୍ଗୁଡ଼ିଟା କ'ଣ ଆଜି ଭାରି ଟେଷ୍ଟି ଲାଗୁଛି। ଦେଖିଲ, ମୁଁ କହିଲି ବୋଲି ସିନା ତମେ ଏତେ ସୁନ୍ଦର ଚିଙ୍ଗୁଡ଼ି ବନେଇଲ। କଲା କିଏ? କ୍ରେଡ଼ିଟ୍ ନେଲା କିଏ?